1972 ମସିହାରେ ମୁଁ ବାଲୁଗାଁ ହାଇସ୍କୁଲରୁ ବାଲୁଗାଁ ମାନପୁର ଚିଲିକା ସେ ଯେଉଁ ବାଲୁଗାଁ ହାଇସ୍କୁଲରୁ ମାଟ୍ରିକ୍ ପାସ୍ କଲି। ସେହି ସମୟରେ ଏକାଦଶ ଶ୍ରେଣୀ ମଧ୍ୟ ଥିଲା। ସେହି ସମୟରେ ବାଲୁଗାଁ ହାଇସ୍କୁଲ ଗୋଟେ ନାମଜାଦା ସ୍କୁଲ, ବହୁତ ଭଲ ପାଠପଢ଼ା ହୁଏ, ପରୀକ୍ଷା ଫଳ ବି ବହୁତ ଭଲ ହୁଏ। କୁବେର ପାଢ଼ୀ ସେ ସମୟରେ ହେଡ଼ମାଷ୍ଟର। ଆମ ସ୍କୁଲରେ ଗୋଟେ ପରମ୍ପରା ଥିଲା ଯେ ମାଟ୍ରିକ୍ ପାସ୍ କରିବା ପରେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି ଯେ ଯିଏ ମାଟ୍ରିକ୍ ପାସ୍ କରିବ, ଆମେ ଯେଉଁ ସ୍କୁଲ ଡ୍ରେସ୍ ପିନ୍ଧୁଥିଲୁ ହାଫ୍ ପ୍ୟାଣ୍ଟରେ ହାଫ୍ ସାର୍ଟ ଆଉ ଚଳିବନି। ବର୍ତ୍ତମାନ କଲେଜ ଯିବା ସମୟ ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିବାକୁ ପଡ଼ିବ। ତେଣୁ ମୋର ଜଣେ ମାମୁଁ ପଦ୍ମନାଭ କର, ସିଏ ସେ ସମୟରେ ବ୍ରହ୍ମପୁରରେ B.Ed ଟ୍ରେନିଂ ନେଉଥିଲେ। ତେଣୁ ମୁଁ ଭାବିଲି ଘରୁ କିଛି ପଇସା ପତ୍ର ଧରି ମୁଁ ହେଲି ବ୍ରହ୍ମପୁର ଗଲେ ହେରି ମାମୁଙ୍କ ପାଖକୁ, ସେଇଠି କମ୍ ପଇସାରେ ପ୍ୟାଣ୍ଟ ସାର୍ଟ କନା ମିଳିଯିବ, ମୁଁ ଆଣିକି ସିଲେଇ କରିଦେବି ବାଲୁଗାଁରେ। ସେଇ ଲକ୍ଷ୍ୟ ରଖିକିରି ମୁଁ ଟ୍ରେନରେ ଚଳିଲି ବାଲୁଗାଁରୁ ଏବଂ ବ୍ରହ୍ମପୁର ଆସିକି ପହଞ୍ଚିଲି। ଆଚ୍ଛା, ବ୍ରହ୍ମପୁରରେ ମାମୁଁ କେଉଁଠି ଅଛନ୍ତି ସେସବୁ ତ ପିଲା ଲୋକ ଆମକୁ କେତେ ବର୍ଷ 15-16 ବର୍ଷ ହେବ। ତେଣୁ କ'ଣ କରିବା କହି ପଚାପଚି କରି ମୁଁ ଯାଉଥାଏ। ଦେଖିଲା ବେଳକୁ 4:30-5ଟା ହେଲାଣି, ମୁଁ ଆଉ କିଛି ଜାଣିପାରିବାର ନାହିଁ। ଦୈବାତ୍ ସେଇ ଯେଉଁ ରୋଡ଼ଟାରେ ମୁଁ ଯାଉଥିଲି, ନିକାଞ୍ଚନ ରୋଡ଼, ପ୍ରାୟ ସିଆଡ଼ୁ ସାଇକେଲରେ ଆମ ଗାଁର ଜଣେ, ଆମେ ତାଙ୍କୁ ନାରାୟଣ ସାଆନ୍ତ ବୋଲି କହୁ, ରାଜ ପରିବାରର ଲୋକ, କେତେ ଲୋକ, ସିଏ ବି ପଢ଼ୁଥିଲେ ଖଲିକୋଟ କଲେଜରେ ବ୍ରହ୍ମପୁରରେ, ସେ ରହୁଥିଲେ ବି ବ୍ରହ୍ମପୁରରେ। ସିଏ ମୋତେ ଦେଖିକି କହିଲେ, ନନ୍ଦେ ରମେଶ ତୁମେ କୁଆଡ଼େ? ମୁଁ କହିଲି ମୁଁ ମାମୁଙ୍କ ପାଖକୁ ଆସିଥିଲି। ନା ହଉ, ତୁମେ ଇଆଡ଼େ କୁଆଡ଼େ ଯାଉଛ? ସେ ମୋତେ ସାଇକେଲରେ ଆଣିକି ମାମୁଁ ଯେଉଁଠି ରହୁଥିଲେ B.Ed ଟ୍ରେନିଂ ନେଉଥିଲେ ସେଇଠି ଛାଡ଼ିଦେଲେ। ତେଣୁ ରାତିରେ ଯାଇକି ଆମେ କନାଫନା କିଣିଲୁ, ସକାଳୁ ମୁଁ ବାଲୁଗାଁ ଆସିଲି। ତା'ର ବହୁତ ବର୍ଷ ପରେ ଯେତେବେଳେ ଝାଞ୍ଜିରୀମଙ୍ଗଳାରେ ମୁଁ ରହୁଥିଲି କଟକରେ ଏବଂ ସେକେଣ୍ଡାରୀ ବୋର୍ଡ଼ ଅଫିସରେ ଅଡ଼ିଟ୍ କରୁଥିଲି, ଦିନେ ଅଫିସ୍ ସାରିକି ମୁଁ ସାଇକେଲରେ ଫେରୁଛି ଝାଞ୍ଜିରୀମଙ୍ଗଳା ବହୁତ ବାଟ ନୁହେଁ, କମ୍ ବାଟ, 2-4 କିଲୋମିଟର। ମୁଁ ଦୋଳମୁଣ୍ଡେଇ ପାଖରେ ହଠାତ୍ ଦେଖିଲି ଟୁକୁନା ମାନେ ମୋ ମାମୁଙ୍କ ପୁଅ, ତାକୁ ବି ସେ ସମୟରେ 15-16 ବର୍ଷ ହେବ। ହଠାତ୍ ଜନଗହଳି ଭିତରେ ସେଇ ଛକରେ ମୁଁ କହିଲି, ଆରେ ଟୁକୁନା? ନା ହଁ ଭାଇନା, ମୁଁ ତୋ ପାଖକୁ ଆସୁଥିଲି। ମୁଁ କହିଲି ହରି, ସିଏ ବି ଜାଣିନି ମୁଁ କେଉଁଠି, ଝାଞ୍ଜିରୀମଙ୍ଗଳା କ'ଣ, କଟକ କ'ଣ, କେଉଁଠି ରହୁଥିଲି, ମୁଁ ଯେମିତି ଯାଉଥିଲି ସିଏ ସେମିତି ମାଡ଼ି ଆସିଛି। ଭଗବାନ ବଡ଼ଲୋକ, ମାନେ ସେଠି ଯେମିତି ଭଗବାନ ମୋତେ ରକ୍ଷା କଲେ। ଆଉ ସେଇଦିନଠୁ ଯେଉଁଦିନ ନାରାୟଣ ବାବୁ ମୋତେ ଆଣିକି ଛାଡ଼ିଲେ, ମୁଁ ସେଦିନଠୁ ଗୋଟେ ଶପଥ ନେଲି ଯେ ଯଦି ମୋତେ ଗୋଟେ ଭୁଲି ଯାଇଥିବା ରାସ୍ତା ଗୋଟେ ଲୋକ ପଚାରିବ, ଅନ୍ତତଃ ତାକୁ ଠିକଣା ଜାଗାରେ ପହଞ୍ଚାଇ ଦେବା ପାଇଁ ମୁଁ ଉଦ୍ୟମ କରିବି। ଠିକ୍ ସେଇଭଳି ଟୁକୁନାକୁ ମୁଁ ସାଇକେଲରେ ବସିକି ଝାଞ୍ଜିରୀମଙ୍ଗଳା ଧରିକି ଆସିଲି। ମାମୁଙ୍କ ପାଖକୁ ଯାଉଥିଲି, ରାସ୍ତା ପାଉନଥିଲି, ନାରାୟଣ ବାବୁ ଆଣିକି ଛାଡ଼ିଲେ। ସିଏ ମୋ ପାଖକୁ ଆସୁଥିଲା, ମୁଁ ତାକୁ ଦେଖିଲି ଏବଂ ଆଣିକି ଛାଡ଼ିଲି, ନହେଲେ ଅବସ୍ଥା କ'ଣ ହେଇଥାନ୍ତା। କଟକ ସହର 5ଟା ହେଲାଣି। ଝାଞ୍ଜିରୀମଙ୍ଗଳା କେଉଁଠି? ଝାଞ୍ଜିରୀମଙ୍ଗଳା କହିଲେ କେଡ଼େ ବଡ଼ ଏରିଆ, ମୁଁ କେଉଁଠି ରହୁଛି? ଅବଶ୍ୟ ସେ ସମୟରେ ମୁଁ ଟିକେ ଝାଞ୍ଜିରୀମଙ୍ଗଳା କବି ହିସାବରେ ଜଣାଶୁଣା ଥିଲି, ଯିଏ ପଚାରିଲେ ଲୋକ ଆଣିକି ଆମ ଘରେ ପହଞ୍ଚେଇଥିଲି। ତେବେ ଇଏ ଗୋଟେ କେମିତି ଭଗବାନଙ୍କର ଦୟା ଆଉ କରୁଣାର ଆଉ ମଣିଷର ଅଜ୍ଞାନତା ଏବଂ ଭଗବାନଙ୍କର ଦୟା ଆଉ କରୁଣାର ଇଏ ଗୋଟେ ଗଳ୍ପ। ସିୟାବର ରାମଚନ୍ଦ୍ର